ଇପିଏଫ୍ରେ ଅଛି କି ଆପଣଙ୍କର ଟଙ୍କା? ତାହେଲେ ଜାଣନ୍ତୁ ଏହି ସମସ୍ତ ନିୟମ। ସରକାରଙ୍କର ବଦଳିଛି କିଛି ନିୟମ। ମାତ୍ର 72 ଘଣ୍ଟାରେ ଆପଣ ଆପଣଙ୍କର ଇପିଏଫ୍ ଟଙ୍କାକୁ ଉଠାଇ ପାରିବେ ନିଜ ଆକାଉଣ୍ଟ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ପରିବର୍ତ୍ତନ କରିଛନ୍ତି ସରକାର। 2023-2024ର ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର କିଛି ନିଷ୍ପତ୍ତି ନେଇଛନ୍ତି। ଜଣେ କର୍ମଚାରୀ ଚାକିରି ସମୟରେ ବଡ଼ ପୁଞ୍ଜି ହେଉଛି ତା'ର ଇପିଏଫ୍ୟୁ ଟଙ୍କା। ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ହେଉଛି ଜଣେ ଚାକିରି କରୁଥିବା ବ୍ୟକ୍ତିର ସଞ୍ଚୟ କରିବାର ଏକ ବଡ଼ ପଦ୍ଧତି। ଇପିଏଫ୍ୟୁ ମାଧ୍ୟମରେ ସଞ୍ଚୟ କରିଥିବା ଆର୍ଥିକ ଲୋକର ଅତ୍ୟନ୍ତ ଦରକାରୀ ସମୟରେ ଆସିଥାଏ ଇପିଏଫ୍ୟୁ ଟଙ୍କା, ଯାହାକି ବିପଦ ସମୟରେ ମଧ୍ୟ ସାହାଯ୍ୟ କରିଥାଏ। ପ୍ରତିବର୍ଷ ପିଏଫ୍ ପାଣ୍ଠିରେ ରଖାଯାଉଥିବା ଟଙ୍କା ଉପରେ ସୁଧ ମଧ୍ୟ ଆସିଥାଏ। ଚଳିତ ବର୍ଷ ସରକାର 8.1% ହାରରେ ସ୍ଥିର କରିଥିଲେ। ଏମିତିକି ଆପଣଙ୍କ ଆବଶ୍ୟକ ସମୟରେ ଏହି ସୁଧ ମଧ୍ୟ ଉଠାଇ ପାରିବେ ବୋଲି କୁହାଯାଇଥିଲା। ଇପିଏଫ୍ରେ ଟଙ୍କା ରଖୁଥିବା ବ୍ୟକ୍ତି ବିବାହ ପାଇଁ ଆଗାମୀ ଭାବେ ଟଙ୍କା ଉଠାଇ ପାରିବେ ବୋଲି ସୂଚନା ଦିଆଯାଇଛି। ଦିଆଯାଇଥିବା ସୂଚନା ଅନୁସାରେ, ପିଏଫ୍ ପ୍ରତ୍ୟାହାର ନିୟମାବଳୀ ଅନୁଯାୟୀ ଜଣେ ଆକାଉଣ୍ଟଧାରୀ ଏହି ଟଙ୍କା ଉଠାଇ ପାରିବେ। ହେଲେ ଏଥିପାଇଁ କିଛି ନିୟମ ରହିଛି, ଯାହା ନିଜ ଆକାଉଣ୍ଟଧାରୀ ଇପିଏଫ୍ ଅଧିକାରୀ ସହ ପରାମର୍ଶ ନେବାର ଏକ ପଦକ୍ଷେପ ନେଇପାରିବେ। ଇପିଏଫ୍ ଅନୁଯାୟୀ, ସଦସ୍ୟମାନେ ସେମାନଙ୍କ ପାଣ୍ଠିରେ ରଖିଥିବା ସମସ୍ତ ମୋଟ ରାଶିର 50% ପ୍ରତ୍ୟାହାର କରିପାରିବେ। ତଥାପି ଏହାର ଏକ ମାନଦଣ୍ଡ ହେଉଛି, ପ୍ରୋଭିଡେଣ୍ଟ ପାଣ୍ଠିର 7 ବର୍ଷ ସଦସ୍ୟତା ରହିବା ଉଚିତ। ଆପଣଙ୍କର ସୁବିଧାଜନକ ଭାବରେ ପିଏଫ୍ ପାଣ୍ଠି ପ୍ରତ୍ୟାହାର କରିପାରିବେ। ଇପିଏଫ୍ କହିଛି ଯେ ଆପଣ କେବଳ 72 ଘଣ୍ଟା ପରେ ଅନଲାଇନରେ ଟଙ୍କା ଉଠାଇ ପାରିବେ। 2023-2024ର ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର କିଛି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ବଜେଟ୍ ସରକାର ଇପିଏଫ୍ ପ୍ରତ୍ୟାହାର ଉପରେ କିଛି ପରିବର୍ତ୍ତନ କରିଛନ୍ତି। ଇପିଏଫ୍ ପ୍ରତ୍ୟାହାର ଉପରେ ଟିଡିଏସ୍ 30%ରୁ 20%କୁ ହ୍ରାସ ପାଇଛି ବୋଲି କହିଛନ୍ତି।